ନମସ୍କାର। ମୁଁ ବିଧାୟକ ସମ୍ବିତ ରାଉତରାୟ ଏ ଭିଡ଼ିଓ ମାଧ୍ୟମରେ କିଛି କଥା ପରିପ୍ରକାଶ କରିବା ପାଇଁ ଚାହୁଁଛି। 2 ଦିନ ତଳେ ମୁଁ ବାଗେଇ ପଞ୍ଚାୟତ ଯାଇଥିଲି ଏବଂ ସେଠି ଗୋଟେ ଅସ୍ୱାଭାବିକ ଯଦିଓ ମୁଁ କହିବିନି, ଗୋଟେ ସାଧାରଣ ଘଟଣାଟି ଘଟିଥିଲା। ଘଟଣା କ'ଣ? 5ଟି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 17,50,000 ଦେଇଛନ୍ତି ସେ ମନ୍ଦିର, ସେ ମଠର ଉନ୍ନତିକରଣ ପାଇଁ। ମୁଁ ସାଙ୍ଗରେ ବିଡିଓ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ନେଇ ଯାଇଥିଲି ସେ କାମର କ'ଣ କ'ଣ କାମ ହେବ ଦେଖିବା ପାଇଁ। ଏବଂ ପୂର୍ବରୁ ମୁଁ କହିଥିଲି ଯେ କାମ ଯିଏ କରିବେ, ମନ୍ଦିର କମିଟି ହଉ, ସରପଞ୍ଚ ହୁଅନ୍ତୁ, ଗାଁ ମୁରବୀ ହୁଅନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେଇଯାଅ କିଏ କାମ କରିବ। ମୁଁ କୋଉ ଜାଗାରେ କାମ କିଏ କରିବ ତା ଦେହରେ କେବେ ମୁଣ୍ଡ ଖେଳେଇନି କି ସେଠି ମଧ୍ୟ ଖେଳିନି। ତ ସେଇ ପରିପ୍ରେକ୍ଷୀରେ ଯାଇଥିଲି। ତ ଜଣେ କାଞ୍ଚନ ବୋଲି ଗୋଟେ ସ୍ତ୍ରୀ ଲୋକ, ସିଏ ସେଠି କହିଲା, "ଭାଇ, ମୁଁ ବାଲି ଦୁଇଟି ପକଉଛି, କାମ କରିବି।" ମୁଁ କହିଲି, "ହଁ, କରୁନୁ, କିଏ ମନା କଲା?" ଏତିକି କଥା। ତାପରେ ସେ ବାରମ୍ବାର ଡିଷ୍ଟର୍ବ କଲା। ତାପରେ ସିଏ କହିବା କଥା ଯେ ମଠରେ ଯୋଉ ଅନ୍ୟମାନେ ଆସିଛନ୍ତି, ଯୋଉମାନେ କାମ ନେଇଛନ୍ତି ଆସୁଛନ୍ତି, ସେମାନେ କେବେ ଏଠି ଆସନ୍ତି? ଦିନେ ଆସନ୍ତି? ଆମେ ମଠର ରକ୍ଷଣାବେକ୍ଷଣ କରୁ, ସବୁ କରୁ, ସେମାନେ ଏଠିକି ଆସନ୍ତି? ଦିନେ ବି ଆସନ୍ତିନି। ଏଭଳି କଥା ସେ କହିଲା। ସିଏ ମୋତେ କୌଣସି ଖରାପ ବ୍ୟବହାର ମଧ୍ୟ କରିନାହିଁ। ମୁଁ ତାକୁ ବାରମ୍ବାର କିନ୍ତୁ ଡିଷ୍ଟର୍ବ କରି ଚାଲିଥାଏ। ମୁଁ ରହ କାଞ୍ଚନ, ରହ କାଞ୍ଚନ। ଭିଡ଼ିଓ ମୁଁ ଯୋଉଟା ପଠେଇବି, ଆପଣ ସେଥିରେ ମୁଁ ଦେଖିବି, ମୁଁ ଚୁପ୍ ହେଇ ବସିଛି। ସିଏ ଏବଂ ତା ଅପର ପକ୍ଷ 2 ଜଣ ଭିତରେ ବାକ୍ତ ଯୁକ୍ତିତର୍କ ଚାଲିଛି। ମୁଁ ଚୁପ୍ ହେଇ ଦେଖୁଥାଏ। ଏତିକି ହେଲା କଥା। ତା ଭିତରେ ମୁଁ ଉଠିଲା ବେଳକୁ ତାକୁ କହିଲି, ମୁଁ କହିଲି, "ଏଇଟା କଣ ତମର ବାପାର ସମ୍ପତ୍ତି? ଯଦି ତ ବାପାର ସମ୍ପତ୍ତି ଦେଇଥିବ, ତାହେଲେ ସରକାର ପଇସା ଖର୍ଚ୍ଚ ହେଇପାରିବନି। କିନ୍ତୁ ସରକାର ପଇସା ଖର୍ଚ୍ଚ ହେଲେ ତମେ ବିରୋଧ କରୁଛ, ତା ମାନେ ତମ ବାପାଙ୍କ ସମ୍ପତ୍ତି ହେଇଥାଇପାରେ।" ସେ ବାପାଙ୍କ ସମ୍ପତ୍ତି ନୁହଁ। ମୁଁ ଯଦି ବାପାଙ୍କ ସମ୍ପତ୍ତି ନୁହଁ, ତମେ ମଠଟା କଣ ଭାବୁଛ ତମ ଗାଁର ଖାଲି? ଏ ମଠଟା ଖାଲି ପଞ୍ଚାୟତରେ ବି ନୁହେଁ, ପାଖାପାଖି 8-10ଟା ପଞ୍ଚାୟତରେ ଏ ମଠର ପ୍ରସିଦ୍ଧି ଅଛି। ତ ତମେ ଯଦି କାମ କରିବା କଥା, ତମେ କ୍ଲିୟରଲି, ମୁଁ ସବୁ ଲୋକ ବି ଥିଲେ, ମୁଁ କହିଲି, ଯଦି କାମ କରିବା କଥା, ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ପାଖରେ ବସ, କଥାବାର୍ତ୍ତା ହୁଅ, କିଏ କାମ କରିବ, ତ କାମ କର। ଆଜି ପର୍ଯ୍ୟନ୍ତ ମୁଁ ସେ କାମରେ କେବେ ମୁଣ୍ଡ ଖେଳିନି। କିଏ କାମ କରୁଛି ମୁଁ ଜାଣିନି। ଏତିକି ମାତ୍ର କଥା। ନା ସିଏ ମତେ ଖରାପ ବ୍ୟବହାର କରୁଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରୁଛି। ତ ତାକୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଲର କରିକି, ତାକୁ ଶିଖେଇ ସାକେଇ ନେଇ ଗୋଟେ ଏଫଆଇଆର ଦେଇକି ଯାହା ଯାହା କରୁଛନ୍ତି, ଏଇଟା ଅଶୋଭନୀୟ ଘଟଣା। ଆଜି ଗୋଟିଏ ପ୍ରମୁଖ ସମ୍ବାଦପତ୍ରରେ ମଧ୍ୟ ବାହାରିଛି ଯେ ବିଧାୟକଙ୍କୁ ପ୍ରଶ୍ନ ପଚରାଗଲା, ତାକୁ କହିଲେ, "କେବେ ତ ଆସୁନି, ଆଜି କାହିଁ ଆସିଛ?" କିନ୍ତୁ ବର୍ତ୍ତମାନ ସେ ସମ୍ବାଦପତ୍ରକୁ ସେ ପ୍ରମାଣ ପାଇଲା ପରେ ସେ ବୋଧେ ବୁଝିଗଲାଣି ପ୍ରକୃତର ସତକ କଥା ହେଉଛି। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆଜି ପର୍ଯ୍ୟନ୍ତ 36ଟା ପଞ୍ଚାୟତରେ କେହି ମୁଁ ଏଭଳି କୋଉଠି କାହାଠାରୁ ମାନେ ଏଭଳି ଅଶୋଭନୀୟ କାର୍ଯ୍ୟ କୋଉଠି ଦେଖିନି କି ମତେ କେହି କୋଉଠି ଅଟକେଇ ନାହାନ୍ତି ଯେ ଆପଣ କାହିଁ ଆସିଛନ୍ତି, କେବେ। କାରଣ ମୁଁ ପ୍ରାୟ ସବୁ ପଞ୍ଚାୟତକୁ ଗସ୍ତ କରିଛି। ଏଠି ମତେ ସେମାନେ କିଛି କହିନଥିଲେ, ମୁଁ ଚୁପ୍ ହେଇ ବସିଥିଲି। ସେମାନେ ଅପରପକ୍ଷ ସ୍ତ୍ରୀ ଲୋକ, ସେ ଅପରପକ୍ଷକୁ କହୁଥିଲା ଯେ ତମେ କେବେ ଆସୁନି ମଠକୁ, ଆଜି କୋଉଠି ଆସିଛ? ଏଇଟା ତାକୁ କୁହାଯାଇଥିଲା, ମତେ କିଛି କୁହାଯାଇନି। ଏ ହେଲା କଥା। ତେଣୁ ମତେ କେହି ବିରୋଧ କୋଉଠି କରୁନାହାନ୍ତି ନା। ମୁଁ ଏବେ ବି କହୁଛି, ସେ ଯୋଉ କାଞ୍ଚନ, ଯୋଉ ଯିଏ ସ୍ତ୍ରୀ ଲୋକଟି ପାଟିତୁଣ୍ଡ କଲା, ସିଏ ମଧ୍ୟ ମତେ କୌଣସି ଖରାପ କଥା କହିନି। ସିଏ ତା ଯୁକ୍ତି କରୁଥିଲା ଯେ ମୋ ଆଗରେ ରଖୁଥିଲା ଯେ ସେମାନେ କିଏ ଏଠି କାମ କାହିଁ କରିବେ? ଏ ହେଲା କଥା। ଆମେ କାହିଁ କାମ ନ କରିବୁ? ଏବଂ ମୁଁ ତାକୁ କହୁଥିଲି, ତମେ କାମ କରିବ ତ କଥା, କାମ କରୁନ, କିଏ ମନା କଲା? ତମେ କରିପାର। ଏ ହେଲା କଥା। ତେଣୁ ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇ ଦଉଛି ଯେ ବିଗତ ଦିନରେ ମୁଁ ସେଠି ଯାହା ଯାହା ଅନୁଦାନ ଦେଇଛି, ଆପଣ ଯୋଉ ଚାହିଁବେ ଦେଖିପାରିବେ। ରିପେୟାର ରିଷ୍ଟୋରେସନ 2019-20ରେ ମୁଁ ଦେଇଥିଲି 3 ଲକ୍ଷ ଟଙ୍କା, 21-22ରେ 1.5 ଲକ୍ଷ, ତାପରେ 19-20ରେ ପୁଣି 2 ଲକ୍ଷ, ପୁଣି 20-21ରେ 2 ଲକ୍ଷ, ପୁଣି 22-23ରେ 3 ଲକ୍ଷ 50, ଏବେ ପୁଣି 17 ଲକ୍ଷ। ଟୋଟାଲି 29 ଲକ୍ଷ ଟଙ୍କା କାମ ଦିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି କାମ କିଏ କରୁଛି, କ'ଣ କରୁଛି। ମୋର ତା ଦେହରେ କିଛି, କାରଣ ସେମିତି ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆପଣ ଦେଖିଦିଅନ୍ତୁ। ଏ ଆମାଉଣ୍ଟଟା ଦେଖନ୍ତୁ, ଏତିକି ମୁଁ ଦେଇଛି। ତେଣୁ ଆପଣମାନେ ବିଚାର କରିବେ। ଏଇ ଯୋଉ ବିଜେପି ଏବଂ କଂଗ୍ରେସ କିଛି ନେତୃତ୍ୱ ଶାସ୍ତ୍ର ତାକୁ ନେଇକି ଗୋଟେ ଏଫଆଇଆର ଦେଇକି ଯୋଉ ଡ୍ରାମା କରୁଛନ୍ତି, ଏସବୁ ଜିନିଷର ମୂଲ୍ୟ କିଛି ନାହିଁ। କିନ୍ତୁ ଏଇଟା ତଳସ୍ତର ରାଜନୀତି। କାରଣ ମୁଁ ଏମିତି ହୀନ ଚକ୍ରାନ୍ତ କେବେ କାହା ବିଷୟରେ କରିନି। ତେଣୁ ତାକୁ ଶିଖେଇକି, ଗୋଟେ ସାଧାରଣ ସ୍ତ୍ରୀ ଲୋକକୁ ଶିଖେଇ ସାକେଇ ନେଇ ଏଫଆଇଆର ଦେବାର ମାନେ କିଛି ନଥାଏ। କାରଣ ସେଭଳି କିଛି ପରିସ୍ଥିତି ସେଠି ସୃଷ୍ଟି ହେଇନଥିଲା। ନା ସିଏ ମୋତେ କିଛି ଖରାପ ବ୍ୟବହାର କରିଛି, ନା ମୁଁ ତାକୁ କିଛି ଖରାପ ବ୍ୟବହାର କରିଛି। ଏ ହେଲା କଥା। ତେଣୁ ସିଏ ମୋ ଦଳର ଗୋଟେ ଆଗ ଧାଡ଼ିର ନେତ୍ରୀ ହେଲା। ତେଣୁ ତାକୁ ଯାହା କିଛି କହିବି, ତା ଉପରେ ମୋର ଅଧିକାର ଅଛି, ମୋ ଉପରେ ତାର ଅଧିକ ଅଧିକାର ଅଛି। ତାକୁ ଏଇଟା ବର୍ଣ୍ଣନା କରିକି, ଅତିରଞ୍ଜିତ କରିକି କହିବାଟା ଆଙ୍କର ଉଦ୍ଦେଶ୍ୟଟା ଠିକ୍ ନୁହେଁ। ମୁଁ ଆପଣଙ୍କୁ ଗୁଜରାତି ଏତିକି ଜଣେଇଦେଲି। ଧନ୍ୟବାଦ।